ଶୁଣନ୍ତୁ, କିଏ କ'ଣ ସବୁ ରାଜନୈତିକ ଦଳ ତାଙ୍କର ଆକଳନ କରନ୍ତି, କିନ୍ତୁ ଆମର ଗୋଟିଏ କଥା ସ୍ପଷ୍ଟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଏକକ ନେତୃତ୍ୱରେ ବିଜୁ ଜନତା ଦଳ ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ ଆମର ଯେଉଁ ରୋଡ଼ ମ୍ୟାପ୍ କଥା ଏବେ କରିବେ ଯେଉଁମାନେ, ଆମର ବହୁ ଆଗରୁ ପ୍ରସ୍ତୁତ ହୋଇକରି ଅଛି। ଆଧାର ଯିଏ କହିଛନ୍ତି ତାଙ୍କୁ ପଚାରିଲେ କହିବେ, ମୁଁ ତ ଯାହା ଲୋକ ଯେଉଁ ଜନାଧାର ଅଛି ସେଥିରେ କୌଣସି କଥା ସ୍ପଷ୍ଟ ତାଙ୍କ ପାଇଁ ନାହିଁ, ବିଜେଡି ପାଇଁ ଅତ୍ୟନ୍ତ ସ୍ପଷ୍ଟ ଅଛି। ଲୋକସଭା ହଉ, ବିଧାନସଭା ହଉ, ପଞ୍ଚାୟତ ଇଲେକ୍ସନ୍ ହଉ, ସବୁ କଥାରେ ଲୋକ ସେ ଦଳ ପଛରେ ଛିଡ଼ା ହେଉଛନ୍ତି। ଶୁଣନ୍ତୁ, ଆମ ପ୍ରତିଷ୍ଠା ଦିବସ ପାଳନ ହେବ, ତାହେଲେ କ'ଣ କାର୍ଯ୍ୟକ୍ରମ ରହିବ ଏବଂ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ନିଆଯାଇ ସରକାରଙ୍କ ତରଫରୁ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେଥିଲାଗି ଯାହା ଦଳୀୟ ନିଷ୍ପତ୍ତି ସେଗୁଡ଼ିକ ମୁଖ୍ୟ ଆଲୋଚନା ଅଂଶଗ୍ରହଣ କରିବ। ସାର୍, ନିଶ୍ଚିତ ନିଷ୍ପତ୍ତି ଅଛି, ଆମର ସଂଗଠନ କ୍ରମାଗତ ଭାବରେ ଚାଲିଛି, ପାଞ୍ଚ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ହେଉଛି, ଗୋଟିଏ ନିର୍ବାଚନ ପରେ ଆଉ ଗୋଟିଏ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ସିଏ କେବଳ ଗୋଟିଏ ବର୍ଷ ଭିତରେ ସୀମିତ ନୁହେଁ, ପାଞ୍ଚ ବର୍ଷ ଧରି 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରୁଛି।